नमस्कार सांग मैंने मोरुनी आपको स्वागत करुच्ची मोर यह सुंदर ओडिया ब्लॉग टी को आपण मैंने केमी अच्छा मुझे ये बहुत भल अच्छी आपण मैंने आशा करुच्ची आपण मैंने भी बहुत भल थे। तो परीर देह भल ना तो मुझे नहीं आसी जो डॉक्टर देखाए होमियोपैथी तो नहीं आसी चलते देख ये दुष्ट कौन हो गेट दे चल तो ये परी देखा होमियोपैथी डॉक्टर पृथ्वीराज सार पाखे तो देखो सार गैस देते मुझे घरे गैस दे दिए तो जाते जिते सार कहले कि गोटे गैस दे दि तो बहुत सुंदर डाक्तखाना गोटे होमर ये आगरपड़ा होमियोपैथी तो से डॉक्टर माने बहुत भल मैंने व्यवहार भी बहुत भल मेन है डॉक्टर जब व्यवहार भल थी तो मैंने निजक साटिस्फाई लगे बहुत बढ़िया से सार आमर तो से कौन कर पड़ी जीवु सार पाखे बहुत भीड़ हुए जो गाड़ी बंद थिला तो से बेसी लोक आसी ना तो फांका अच्छे चेंज करिए नहीं गेट आज माँ को मंदिर में बसी तो आरती देखी ना माँ का पाखे बसी आसिकिना आरती देखा जितेबाला भी मन दुख थी ना सब आसिकी एमती ठाकुर स्थान कि मंदिर में बसीजे देखिए केते आराम लगे भल लगे शांति भी लगे मंदिर में बसले आज दुकान थिला बेले गोटे माने एते बड़ इंसिडेंट है कि रास्ता तो जो गाड़ी आसवा गाड़ी जीवा आसवा बंद होता तो चलू नाला गाड़ी तो डिसीजन हो गला कि रास्ता माने गाड़ी चलाचल हम तो गोटे गोटे गाड़ी जीवा आसवा कला ठीक से टाइम रे से आम माने मार्केट पाखे जड़े लोक तर रास्ता साइड छिड़ा जब छिड़ा होता तो बोधे नुआ चलाऊँ कि ड्राइवर ये अनशन बसी तो घर लोक के सपोज मुझे जानी तो सी ना पूरा गोटे इंडिका धरिकी एत स्पीड आसिले तो से गोटे लोक छिड़ा होता पछरू पूरा मैंने धक्का देदेला धक्का दे देना पूरा माने पलैगला स्पीड करके से गाड़ी तो
ମାନେ ଆମେ ତ ସେଠି ଆଉ ଜଣେ ଭଲ କରିପାରିକି ବହୁତ ଜୋରରେ ପାଟି କରିକି ଆସୁଥିଲେ କି ଧର ଧର ଧର। ତ ଯାହା ହଉ ସେ ଗାଡ଼ି ତ ଧରା ହେଲାନି, ଧରି ପାରିଲେନି ସେମାନେ, କିନ୍ତୁ ଗୋଟେ ମାନେ ଯେଉଁ ତା ଗାଡ଼ିର ନମ୍ବରଟାକୁ ସେମାନେ ଉଠେଇ ଆଣିଥିଲେ। ତ ଯାହା ହଉ ସେ ଲୋକର ତ ସେ ଯାହା ହେଲା ହେଲା, ସେ ଗାଡ଼ି ଏବେ ଶୁଣିଲି କି ଯେ ସେ ଗାଡ଼ିବାଲା କ'ଣ ପଇସା ପତ୍ର ଦେଇକି ଗଲା, କେତେ ପଇସା କ'ଣ ସେ ଶୋଷ କାନପୁରରେ ଯାଇକି ଧରା ହେଲା ସେ ଗାଡ଼ିକି। କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ମାଆଙ୍କ କୃପାରୁ ସେ ମାନେ ଲୋକଟି ଭଲ ଅଛି, ବେଶୀ କିଛି ତା'ର ମାନେ ଇଞ୍ଜୋର୍ଡ ହେଇନି। ହାତ ଫ୍ରାକ୍ଚର୍ ହେଇଛି ସାଇଡ଼୍, ଆଉ ତା'ର କ'ଣ ଛିଡ଼ି ଛାଡ଼ି ଯାଇଛି, ବେଶୀ କିଛି ହେଇନି। ମାନେ କ'ଣ କହିବୁ, ଏମିତି ମାନେ ସେ ଲୋକର ଏବେ ମଣିଷର ମାନବିକତାଟା ଚାଲିଗଲାଣି। ମାନେ ଯଦି ଭୁଲରେ କି ହଉ କି ଜାଣତରେ ହଉ କି ଅଜାଣତରେ ହଉ, କି ଯଦି ବି ଗାଡ଼ିଟା ସ୍କୁଟି ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ତ ଆମେ ସେ ଲୋକର କ'ଣ ହେଲା ଯଦି ହେଲ୍ପ କରିଥାନ୍ତେ ତ କିଛି ତ ଇଏ ହେଇଥାନ୍ତା। କିନ୍ତୁ ଏମିତି ଏବେ ଲୋକ ହେଲେଣି, ସେ ଛାଡ଼ି ଦେଇକିନା ପଳେଇ ଯାଉଛନ୍ତି। ଯାହା ହଉ ସେ ଲୋକ ଏଇନେ ସୁସ୍ଥ ଅଛି, ଭଲରେ ଅଛି ସେ ଲୋକ। ତ ମୁଁ ଏଇଠି ବସିଛି ମାଆଙ୍କ ମନ୍ଦିରରେ, ତ ଆଳତି ହେବ, ନନା ଆଳତି କରିବେ, କରିସାରିଲେ ଆଳତି ଦେଖି ସାରିକିନା ମୁଁ ଆଜି ଘରକୁ ଯିବି। ଚାଲନ୍ତୁ ଦେଖିବା, ନନା ଆଉ ଟିକେ ସନ୍ଧ୍ୟା ହେଇଗଲେ ଆଳତି ଷ୍ଟାର୍ଟ କରିବେ। ଆଉ କ'ଣ କହିବି, ଏମିତି ତ ଚାଲିଛି। ଦେହର ଝିଅର ବି ଦେହ ଭଲ ନାହିଁ, ପରୀର ଦେହ ଭଲ ନାହିଁ। ତ ତାକୁ ଡକ୍ଟର ପାଖକୁ ନେଇଥିଲି ଗ୍ୟାସ୍ ଦେବା ପାଇଁ, ତ ଗ୍ୟାସ୍ ଦେଇକିନା ଆଣିଲି, ମେଡ଼ିସିନ ବି ଆଣିଲି। ଆଉ କ'ଣ କହିବି, ଛୁଆଟାର ଦେହ ବି ଭଲ ହେଉନି, ସବୁବେଳେ ମନ ଦୁଃଖ ତାରି ପାଇଁ ହେଉଛି। କାହିଁକିନା ପାଠ ତ ପଢ଼ୁଛି, ଯାହା ବି ହେଲେ ଭଲ ପାଠ ପଢ଼ୁଛି, କିନ୍ତୁ ଦେହ ତା'ର ସବୁବେଳେ ଖରାପ ରହୁଛି। ତାର ଯେଉଁ ଆଜମା ଅଛି ନା, ତ ଟିକେ ଯଦି କ୍ଲାଇମେଟ୍ ଟିକେ ଥଣ୍ଡା ହେଇଗଲା ବେଳକୁ ତ ତା'ର ମାନେ କାଶ ଏତେ ଜୋର ହେଉଛି ଯେ କାଶି କାଶିକି ସେ ପୁରା ବେଦମ ହେଇଯାଉଛି, ତା ପେଟ ବଥା ହେଇଯାଉଛି। ତ କ'ଣ କରିବି, ତାକୁ ବି ନେଇକିନା ଆସିଥିଲି, ମେଡ଼ିକାଲ ନେଇକି ଆସିଥିଲି। ତ ଡକ୍ଟର ଦେଖେଇକିନା ନେଇକି ଛାଡ଼ି ଦେଇ ଆସିଛି ଘରେ। ଯେତେ ଥଣ୍ଡା। ଆଉ ଦେଖନ୍ତୁ, ଏଇଟା ଆମର ତାରିଣୀ ମନ୍ଦିର, ଆମ ଛକରେ ଏଇ ମନ୍ଦିର ଅଛି, ତାରିଣୀ ମନ୍ଦିର। ନନା ଦୀପ ଲଗେଇ ସାରିଲେଣି, ଏଇନା ଆଳତି କରିବେ ମାଆଙ୍କର। ତା ଦେଖିଦେବା। ନନା ଏଇନା ଭୋଗ ସଜାଡ଼ୁଛନ୍ତି। ମଙ୍ଗଳବାର ସେଦିନ ମାଆଙ୍କ ପାଖରେ ଆଳତି ହେଲା, ଭୋଗ ହେଲା। ଭୋଗ ଆଳତି ହେଇସାରିଲା ପରେ ଠିକ୍ 10:30 ବାଜିବ ବୋଧେ। 10:30 ଟାଇମ୍ରେ ମନ୍ଦିର ପହଡ଼ ପଡ଼ିଲା। ପହଡ଼ ପଡ଼ିଲା ପରେ ମୁଁ ଭିତରେ ମୋ ମୋବାଇଲ୍ ଛାଡ଼ି ଦେଇଥିଲି। ଖୋଲିଲା ବେଳକୁ ମାଆଙ୍କ ପାଖରେ ଝୁଣା ଦିଆହେଇଥିଲା, ଯେଉଁ ନଥିଲା, କିନ୍ତୁ ଯେତେବେଳେ ମନ୍ଦିର ଖୋଲିଦେଲି ସବୁ ଝୁଣା ବାହାରିଲା। ସେଇଟା ଗୋଟିଏ ଜୀବନ ଅନୁଭୂତି ମାଆଙ୍କ ପାଖରେ। ମୋତେ ବହୁତ ମନେ ମନେ ଭାବିଲି, ବହୁତ ଆଚମ୍ବିତ ବି ମୋତେ ଲାଗିଲା। ସେଠୁ ମୋର ଧାରଣା ଆସିଲା, ମା ନାହାନ୍ତି ନା, ମା ଅଛନ୍ତି ନା।
ଅନାଇ ସାଙ୍ଗେ ଭୋଗ ଦେବେ। ଆଜି ଶୁକ୍ରବାର ମାଙ୍କ ପାଖରେ କଦଳୀ ଭୋଗ ହେଇଛି, ନିଅ। ଚୁଟି କାଟିବୁ ତ କହିଲି ଭିତରକୁ ଆସିବ ନା, ଚୁଟି କାଟିବେ ହଁ ସେଇଥିପାଇଁ ମୁଁ ତ କହିଲି ଭିତରକୁ ଆସିବ। ଆଉ ପହଞ୍ଚିଗଲି ଦୋକାନରେ। ଯାହା ହଉ ମାନେ ମନ୍ଦିର ଗୋଟେ ଏମିତି ସ୍ଥାନ ଯେଉଁଠି ବସିଲେ ମାନେ ବହୁତ ଶାନ୍ତି ଲାଗେ। ଯଦି ମନ ଦୁଃଖ ଥିବ ନା, ମନ୍ଦିର ଯେକୌଣସି ମନ୍ଦିର ହଉ, ତାରିଣୀ ହଉ, ଜଗନ୍ନାଥ ହଉ, ଶିବଙ୍କର ହଉ, ଯେକୌଣସି ବି ମନ୍ଦିର ହଉ, ଯଦି ବସିକି ମାନେ ସେଇ ଠାକୁରଙ୍କ କଥା ଭାବିବେ ତ ବହୁତ ଶାନ୍ତି ଲାଗେ। ଏମିତିରେ ବି ମନଟା ଭଲ ନାହିଁ ମୋର, ପରି ଦେହ ଭଲ ନାହିଁ ବୋଲି। ତ ସମସ୍ତେ ଆଶୀର୍ବାଦ କରନ୍ତୁ ମୋ ଝିଅ ଦେହ ଯେମିତି ଭଲ ହେଇଯାଉ। ତ କ'ଣ କରିବି, ଛୋଟ ଛୁଆ ନା, ଆମେ ବଡ଼ ଲୋକଙ୍କର ଦେହ ଖରାପ ହେଲେ ଆମେ କଷ୍ଟଟା ସହିଯିବା। ଛୋଟ ଛୁଆ ସେ କଷ୍ଟ ସହିପାରୁନି। ଟିକେ କ୍ଲାଇମେଟ୍ ଯଦି ଚେଞ୍ଜ ହେଇଯାଉଛି ତ ତା'ର ଆରମ୍ଭ ହେଇଗଲା କାଶ। ମାନେ ଏତେ କାଶ ହେଉଛି ଯେ କାଶି କାଶି ମାନେ ଏତେ ପେଟ ବଥା ହେଇଯାଉଛି ତା'ର। ତ ଗ୍ୟାସ୍ ନେବ 2 ଦିନ, ଗୋଟେ ଦିନ ଗ୍ୟାସ୍ ନେବ, ତାପରେ ମେଡ଼ିସିନ୍ ଖାଇବ ତ ଠିକ୍ଠାକ୍ ହେଇଯିବ। ପୁଣି ଯଦି ପାଗ ଟିକେ ଥଣ୍ଡା ହେଇଯିବ କି ଯେଉଁ ସକାଳୁ କୁହୁଡ଼ିରେ ଯାଉଛି, ସ୍କୁଲ ଯାଉଛି, ତ ଗଲେ ତା'ର ପୁଣି ଆରମ୍ଭ ହେଇଯିବ। ଯାହା ହଉ ସେ ମାଆଙ୍କ ପାଖରେ କହିଲି କି ମା ମୋତେ ଯାହା କଷ୍ଟ ଅଛି ସବୁ କଷ୍ଟ ମୋତେ ଦେଇଦେ, ତ ସେ ବାପ ଛୁଆଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ଭଲରେ ରଖ। ଆଉ ଏବେ ପିଣ୍ଟୁ ଆସିବ ଆଳତିକୁ ସାରିକିନା। ତ ସିଏ ଆସିଲେ ମାନେ ସେ ତା ଦୋକାନ ଖୋଲିକିନା ଯାଇଛି ତ ଆଳତି କରିସାରିକି ଆସିଲେ ମୁଁ ପଳେଇବି। ଭାଇନା ଆସିବେ, ଭାଇନା ଆସିଲେଣି ତ ସେ ଦୋକାନରେ ରହିବେ, ତ ମୁଁ ଘରକୁ ପଳେଇବି। ଆଉ ଦିନମାନ ତ ମୁଁ କିଛି ଭିଡ଼ିଓ ହିଁ ବନେଇ ପାରୁନି। ସକାଳୁ ସକାଳୁ ଜଲ୍ଦି ଜଲ୍ଦି ରୋଷେଇ ସାର, ରୋଷେଇ ସାରିକି ପୁଣି ଛୁଆଙ୍କୁ ବାହାର କର, ଛୁଆ ଗାଧେଇବେ, ସ୍କୁଲ ଆଣିବାକୁ ପଡ଼, ସ୍କୁଲକୁ ଯିବାକୁ ପଡ଼। ତ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି। ଯେତିକି ବି ବନଉଛି ତ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚଉଛି। ଯଦି ଭୁଲ ଥିବ ମୋତେ କିଛି କ୍ଷମା କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ପିଣ୍ଟୁ ଆସିଗଲାଣି, ଏବେ ମୁଁ ଘରକୁ ଯାଉଛି। ସନ୍ଧ୍ୟା ବି ହେଇଗଲାଣି ପୁରା, ତ ମୁଁ ଯାଉଛି।